ଆବାସ ବଣ୍ଟନରେ ମହାଦୁର୍ନୀତି, ମିଛ ବିଲ୍ କରି ହିତାଧିକାରୀଙ୍କ ଆବାସ ଅର୍ଥ ଲୁଟ୍, ବିଧବା ଅସହାୟଙ୍କୁ ବି ଛାଡ଼ିଲେନି ଦୁର୍ନୀତିଖୋର ସରକାରୀ ବାବୁ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ଉଠିଲା ପ୍ରଶ୍ନ। କେଳେଙ୍କାରୀରେ ସମ୍ପୃକ୍ତ ଜିଆରଏସ୍ଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଘରର ଚିହ୍ନ କି ବର୍ଣ୍ଣ ବି ନାହିଁ, କିନ୍ତୁ ହିତାଧିକାରୀଙ୍କ ନାଁରେ ଉଠିଛି ଲକ୍ଷାଧିକ ଟଙ୍କା। ହିତାଧିକାରୀଟି ଜାଣିନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ମିଳିଛି, କିନ୍ତୁ ହିତାଧିକାରୀ ଘର ନିର୍ମାଣ କରିଥିବା ଦର୍ଶାଇ ସରକାରୀ ବାବୁ 120,000 ଟଙ୍କା ଉଠାଇ ନେଇଥିବା ଏବେ ଅଭିଯୋଗ ସାମ୍ନାକୁ ଆସିଛି। ମୁଣ୍ଡ ଉପରେ ଛାତ ନାହିଁ, କିଏ ଝାଟି ମାଟିର ଚାଳ ଛପର ଘରେ ତ କିଏ ଛିଣ୍ଡା ଜରିପାଲ ତଳେ ମୁଣ୍ଡ ଗୁଞ୍ଜୁଛନ୍ତି। ଘର ଖଣ୍ଡିଆ ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ଗରିବ ହିତାଧିକାରୀ, କିନ୍ତୁ ସରକାରୀ ତଥ୍ୟ ଅନୁସାରେ ହିତାଧିକାରୀଙ୍କୁ ମିଳିସାରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏହାର ପ୍ରମାଣ ସ୍ୱରୂପ ୱେବସାଇଟ୍ରେ ଲାଗିଛି ଜିଓ ଟ୍ୟାଗ୍ ସହିତ ଆବାସ ଚିତ୍ର। ପୁରୀ ସଦର ବ୍ଲକର କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତରେ ଏପରି ସାଂଘାତିକ କେଳେଙ୍କାରୀ ସାମ୍ନାକୁ ଆସିଛି। ତତ୍କାଳୀନ ଗ୍ରାମ ରୋଜଗାର ସେବକ ଚକ୍ରାନ୍ତ କରି ହିତାଧିକାରୀଙ୍କ ଟଙ୍କା ହଡପ କରିଥିଲେ। ତଦନ୍ତ ହେଲା, ପ୍ରାୟ 3 ବର୍ଷ ପରେ ଧରା ପଡ଼ିଥିଲା ଦୁର୍ନୀତି। ବିଡ଼ିଓଙ୍କ ଠାରୁ ଜିଲ୍ଲାପାଳଙ୍କ ନିକଟରେ ଲୋକେ ଅଭିଯୋଗ କରିବା ପରେ ସତ୍ୟପାଠ ଜରିଆରେ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ କହିଥିଲେ ଦୁର୍ନୀତିଖୋର ଜିଆରଏସ୍, କିନ୍ତୁ ୟା ଭିତରେ ବିତିଲାଣି ଆହୁରି 4 ବର୍ଷ। ହିତାଧିକାରୀଙ୍କୁ ନା ମିଳିଛି ଟଙ୍କା ନା ଘର। ସରକାର ଦେଉଛନ୍ତି ଗରିବ ଲୋକମାନଙ୍କୁ, ଏମାନେ ଏଇ ଅଫିସର ଲେବୁଲ ଲୋକ ସବୁ ହରିଲୁଟି କରି ଖାଉଛନ୍ତି। ଆଚ୍ଛା, ଆମକୁ ଯଦି ଏଭଳିଆ କରାହେଲା, ଆଉ ତ କିଛି ଲୋକଙ୍କୁ ବି କରାଯାଇଛି ନା, ଆହୁରି ବି ଅନେକ ଲୋକ ହେଇଛନ୍ତି ଆମ ପଞ୍ଚାୟତ। ସିଏ ଆଜ୍ଞା ରିଟର୍ନ କରୁ ପଇସା ମୋ ଘର ତୋଳିବି, 1-2 ଏଇ କାର୍ଯ୍ୟ ପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ତାଙ୍କ ଉପରେ ନିଅନ୍ତୁ, କାରଣ ଏଇଭଳିଆ ଚୋର ଲୋକ ମାନେ ଏ ଆସନରେ ରହିବା ଅନୁଚିତ। ଆମ ଗାଁର ଜଣେ କର୍ମଚାରୀ ସେ ଲେବୁଲ ଅଛନ୍ତି, ସେ କହିଲେ ଯେ ବର୍ତ୍ତମାନ ମୁଁ ସେ କଥା ତୁମ କଥା ବୁଝିବି, ତୁମେ ମନରେ କିଛି ଇଏ କରନି, କମ୍ପ୍ଲେନ୍ କରନି, ମୁଁ ତୁମକୁ ଯଦି ନେଇଯାଇଛି କୁଆଡ଼େ କ'ଣ କରିଦେଇଛି ଭାବୁଛ, ତାହେଲେ ତୁମକୁ ତୁମକୁ ସକ୍ସେସଫୁଲ୍ କରେଇଦେବି ଆଉ, କିନ୍ତୁ ଏପର୍ଯ୍ୟନ୍ତ ଆମେ ବି ଶୁଣୁଛୁ ଯେ କିଛି ହେଇନି। ଆଉ ସେଇ ତ ଗରିବ ସରକାର ପ୍ରଧାନମନ୍ତ୍ରୀ ଦେଲେ ପଇସା, କିନ୍ତୁ ବାଟରେ ହରପୁର କରିକି ଖାଇଲେ, କିନ୍ତୁ ଯେଉଁ ଚାଳରୁ ସେଇ ଚାଳର ସେମାନେ କାହାର ପଇସା ନେଇକି ଖାଇଲେ କ'ଣ? ହିତାଧିକାରୀଙ୍କ ଅଜାଣତରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁରୀ କରାଇ ଅର୍ଥ ହଡପ ଘଟଣାରେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତବାସୀ। ଏତେ ବଡ଼ ଦୁର୍ନୀତି ସାମ୍ନାକୁ ଆସିବା ପରେ ବି ଅଭିଯୁକ୍ତ ତତ୍କାଳୀନ ଗ୍ରାମ ରୋଜଗାର ସେବକ ରାଧାକାନ୍ତ ହାତୀ ବିରୋଧରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଠକେଇର ପ୍ରମାଣ ଦେଖନ୍ତୁ, ଦୈତାରୀ ବେହେରାଙ୍କ ଅଜାଣତରେ 2016-17 ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁରୀ ହୋଇଥିଲା। ତଥ୍ୟ ଅନୁସାରେ 4 କିସ୍ତିରେ ମୋଟ 1,20,000 ଟଙ୍କା ଉଠିସାରିଛି, କିନ୍ତୁ ଟଙ୍କା ଅନ୍ୟ ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛି ବ୍ଲକ ପ୍ରଶାସନ। ଦୈତାରୀ ବେହେରାଙ୍କ ସ୍ଥାନରେ କୁନ୍ତୁଳା ବେଉଆଙ୍କ ଜିଓ ଟ୍ୟାଗ୍ ଫଟୋ ଲଗାଇ କରାଯାଇଥିଲା ବିଲ୍। ଗ୍ରାମର ଫକୀର ବେହେରା ଓ ମହାଲି ବେଉଙ୍କ ନାମରେ ମଧ୍ୟ ଉଠାଯାଇଛି ଟଙ୍କା। 2016-17 ଆସିଥିଲେ, କହିଲେ ଆସିଛି ତମର ଘର ବୋଲି, ଶୁଣିଲା ବେଳକୁ ଆମେ ଦେଖିଲୁ ଘର ଆସିନି, ସେ ପଇସା ଉଠେଇକିରି କ'ଣ ଖାଇଦେଇଛନ୍ତି, ସେଥିରୁ ଏମିତି କହିଲେ ସେଥିରୁ କେସ୍ କ୍ୟାସ୍ ଲାଗିବ ବୋଲି ଇଏ ଲାଗିବ ବୋଲି କହିଲେ, ସେଥିରୁ ଫେଣେ ସେ ଡାକିକିରି ସେଥିରୁ କହିଲେ, କହିଲେ ଆମେ ପଇସା ପତ୍ର ଦେବି, ଫାଇନାଲ୍ କରିଦେବି କଥା ଏମିତି କହିଲେ। ତା ପଛରେ କାଗଜପତ୍ର କ'ଣ ଇଏ କରିକି ନେଲେ, ତା ପଛରେ ହେଲା ପରେ ସେ ବି କିଛି ହେଲାନି। ମୁଣ୍ଡ ଉପରେ ଥିଲେ ପକ୍କା ଘର, ଖରା ବର୍ଷାକୁ ନାହିଁ ଡର। ରାଜ୍ୟ ସରକାରଙ୍କ ଏହି ନାରା କେବଳ ପ୍ରହସନରେ ପରିଣତ ହୋଇଛି, ଘର ପାଇବାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ 2016-17 2020-21 ମଧ୍ୟରେ କେନ୍ଦ୍ରରୁ ଓଡ଼ିଶାକୁ 1,78,378 ପକ୍କା ଘର ଆସିଥିଲେ ବି ହିତାଧିକାରୀ ଚୟନରେ ବିଫଳ ହୋଇଥିଲେ ରାଜ୍ୟ ସରକାର। 2019 ସୁଦ୍ଧା ସମସ୍ତ ଗରିବ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବି ଏଯାଏଁ ପୂରଣ କରିପାରିନାହାନ୍ତି ରାଜ୍ୟ ସରକାର। ଏପଟେ ସରକାରୀ ଅର୍ଥ ହରିଲୁଟ୍ ଅଭିଯୋଗ ପରେ ମଧ୍ୟ ଦୋଷୀଙ୍କ ବିରୋଧରେ ଆକ୍ସନ ନେବାରେ ଫେଲ୍ ସରକାର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।